ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପରାମର୍ଶ କ୍ରମେ ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁସ୍ଥିତ ଗାନ୍ଧୀ ଛକଠାରେ ବାଲୁଙ୍ଗାନଗର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି କାନୁଚରଣ ପଲାଇଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ନାରାବାଜି ଦେଇଛନ୍ତି। ଏହି ବିକ୍ଷୋଭରେ ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ବର୍ଜେନା, ବାଲୁଙ୍ଗାନଗର ମଣ୍ଡଳ ସଭାପତି ଶ୍ରୀ ନିରଞ୍ଜନ ସେଠୀ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅମରେନ୍ଦ୍ର ରଣସିଂ, ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ପଠାଣି ବଳବନ୍ତରାୟ, ଶ୍ରୀ ତପନ ପ୍ରଧାନ, ଯୁବନେତା ଅଜୟ ତରାଇ ଅତିଥି ରୂପେ ଯୋଗ ଦେଇଥିଲେ। ମେଧାବୀ ଛାତ୍ର ଛାତ୍ରୀଙ୍କ ଜୀବନକୁ ନଷ୍ଟ କରି ଲାଞ୍ଚ ନେଇ ଅଯୋଗ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବା ସଭାପତି ଅଭିଯୋଗ କରିବା ସହ ସିବିଆଇ ତଦନ୍ତ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଗିରଫ ଦାବି କରିଥିଲେ ଏବଂ ବାଲୁଙ୍ଗା ମୁଖ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭରେ ବିଜେପିର ବହୁ ଯୁବ ମୋର୍ଚ୍ଚା କର୍ମୀ ଯୋଗ ଦେଇଥିଲେ। ଚିଲିକାରୁ ଅଶୋକ ନାୟକଙ୍କ ରିପୋର୍ଟ, କ୍ୟାମେରା ଟିଭି।